ଜୟ ଜଗନ୍ନାଥ ସାଙ୍ଗମାନେ, ମାମୁନି ବ୍ଲଗର ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆମ କଟକ ସଦର ବ୍ଲକ ଅଧୀନରେ ଯାଉଥିବା 42 ମୌଜା ଏରିଆରେ ଗୋଟେ ମିଶନ ଶକ୍ତିର ବୈଠକ ବସିଥିଲା। ଆଉ ସେ ବୈଠକରେ ଆଜି ବହୁତ ଗୁଡିଏ ମହିଳା ମାନେ ଏକତ୍ରିତ ହୋଇଥିଲେ ଆଉ ଆମେ ବି ସେଠିକି ଯାଇଥିଲୁ। ଏଇ ଯୋଉ ବୈଠକରେ ଆମର ସୁଭଦ୍ରା ଜନିତ କିଛି ପ୍ରୋଗ୍ରାମ ଥିଲା, ସୁଭଦ୍ରା ଯୋଜନା ଯୋଉ ମହିଳା ମାନଙ୍କ ପାଇଁ ଅଛି। ତ ଯୋଉ ସୁଭଦ୍ରା ଯୋଜନାରେ ଯୋଉ ଟଙ୍କା ଆମକୁ ସବୁ ମିଳିଥିଲା, ତ ଆମେ କଣ କଣ ତା ଦେହରେ ବ୍ୟବସାୟ ସବୁ କରିଥିଲୁ, ତ ସେ ସବୁ ଆମେ ନେଇକି ଯାଇଥିଲୁ ସେଠିକି। ଆଉ ସେଠି ବସିକିରି ସବୁ ଆମେ ଏଇ ସବୁ ଜିନିଷ ନେଇକି ବିକ୍ରି କରୁଥିଲୁ। ତ ଆପଣ ମାନେ ଦେଖିପାରୁଥିବେ କଣ କଣ ସବୁ ଜିନିଷ ଯିଏ ଯାହା ସବୁ କରିଥିଲେ। ଯିଏ ଚାଷ ବାସ କରିଥିଲେ, ତ ଯିଏ ଫିନାଇଲ କରିଥିଲେ, କିଏ ମାନେ ପରିବା ଚାଷ କରିଥିଲେ, କିଏ ସେ ଡାଲି ଫାଲି ସବୁ ଆଣିଥିଲେ। ସବୁ ପ୍ରକାର ଏଇଠି ଦେଖନ୍ତୁ, ମାନେ ଯିଏ ଯାହା ବି କରିଥିଲେ। ଆମର ଏଠି ତେଲ କଳ ବି ପଡିଥିଲା, ତେଲ ଘଣା, ତେଲ, ଡାଲି ସବୁ, ମଟର, ବୁଟ ଆଉ ସବୁ ବିଭିନ୍ନ ପ୍ରକାର ପରିବା ଆଉ ଶାଗ। ତାପରେ ଆପଣ ମାନେ ବି ଏଇଠି ଦେଖନ୍ତୁ, ଆମର ଏଇଠି ଦହିବରା ଷ୍ଟଲ ଥିଲା ଆଉ ରସଗୋଲା ଆଉ ପୋଡ ଆଉ ବଡି, ପାମ୍ପଡ, ନିମିକି। ଆଉ ଏଇଠି ବି ଦେଖନ୍ତୁ, ଆମର ବି ଆମେ ପାଣି କଖାରୁ ନେଇଥିଲୁ, ଆମର ଯେହେତୁ ଚାଷ ଥିଲା। ତ ତାପରେ ଆମର ଫିନାଇଲ ବିଜନେସ ବି ଥିଲା ଆମ ଗ୍ରୁପ ର। ସାଇରାମ ଏସଏଚଜି ଗ୍ରୁପ ଆମ ଗ୍ରୁପ ନା। ତ ଆମର ଫିନାଇଲ ବିଜନେସ କରିଥିଲୁ ଷ୍ଟାର୍ଟ ଆମର। ତ ସବୁ ପ୍ରକାର ଆମେ ଏଇଠି ନେଇକି ଆସିଥିଲୁ ଆଉ ଆମକୁ ବି ବହୁତ ଖୁସି ଲାଗୁଥିଲା। ଆମେ ଏଇଠି ବସିକିରି ମାନେ ଏଇଠି ବିଜନେସ କଲା ଭଳିଆ ଲାଗୁଥିଲା ଆମକୁ। ଆଉ ସମସ୍ତେ ବି ଆମ ଠାରୁ ଏଇଠି କିଣିକି ନଉଥିଲେ। ଆଉ ସେଠି ସବୁ ପ୍ରକାର ବ୍ୟବସ୍ଥା ଥିଲା ଆଉ ବହୁତ ଖୁସି ଲାଗୁଥିଲା। ବହୁତ ଆଡୁ ମାନେ ମହିଳା ମାନେ ଆସିଥିଲେ, ଏଇ ଗ୍ରୁପ ରେ ଯୋଗ ଦେଇଥିଲେ ଆମ ପଞ୍ଚାୟତ ସାରା। ତ ଆପଣ ମାନେ ଏଇଠି ଦେଖୁଥିବେ, ମୋ ନାନୀ ଆଉ ମୁଁ ଆମ ଗ୍ରୁପ ତରଫରୁ ଆମେ ଏଇଠି ବସିଥିଲୁ ଏଇ ଷ୍ଟଲ ଟାରେ। ଆଉ ଆଉ ବି ବହୁତ ଷ୍ଟଲ ଆସିଥିଲା। ଏଇଠି ଦେଖିପାରୁଥିବେ, ଆମ ମା ମାନେ ସମସ୍ତେ ଏଇଠି ବସିଛନ୍ତି ସମସ୍ତେ। ଆଉ ତାପରେ ଦେଖନ୍ତୁ, ଏଇଠି ଆମର ଆଉ ଗୋଟେ ଗ୍ରୁପ ର ଏଇଠି କେମିତି ମାଟି ହାଣ୍ଡି, କଳସ ଆଉ କଇଁଛ, ଘୋଡା, ହାତୀ, ଦୀପ ସବୁ ପ୍ରକାର ଏଇଠି କରିକି ଆଣିଥିଲେ ପ୍ରେଜେଣ୍ଟେସନ କରିବା ପାଇଁ କି। ଆଉ ଆମକୁ ବି ବହୁତ ଖୁସି ଲାଗୁଥିଲା। ତାପରେ ଏଇଠି ସଭାରେ ଆମେ ଆସିକି ବସିଲୁ। ସେଠି ସେ ସଭାରେ ବି ବହୁତ କିଛି ଆମକୁ ବୁଝେଇଥିଲେ। ତାପରେ ଆମ କଟକ ସଦର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ ଆଉ ଆମ କଟକ ସଦର ବ୍ଲକ ର ବିଡିଓ ବି ଆସିଥିଲେ ଆଉ ଆମ ପଞ୍ଚାୟତର ଏମବିକେ ଆଉ ସିଆରପି ସମସ୍ତେ ଆସିଥିଲେ। ଆମ ଗ୍ରାମ ପଞ୍ଚାୟତ ସ୍ତରୀୟ ସୁଭଦ୍ରା ଶକ୍ତି ସମାବେଶ ଓ ସୁଭଦ୍ରା ଶକ୍ତି ସମ୍ବାଦ ଏଇ ପ୍ରୋଗ୍ରାମ ଟି ହଉଥିଲା ଆମର ଏଇଠି। ତ ଆପଣ ମାନେ ଦେଖିପାରୁଥିବେ କେତେ ମାନେ ଲୋକ ବି ଆସିଛନ୍ତି। ତ ଆମକୁ ତ ବହୁତ ଖୁସି ଲାଗୁଥିଲା। ଚାଲନ୍ତୁ, ଆମ କଟକ ସଦର ବିଧାୟକ ମାନ୍ୟବର ପ୍ରକାଶ ଚନ୍ଦ୍ର ସେଠୀଙ୍କ ମୁଖରୁ କିଛି ଆମେ ବାର୍ତ୍ତା ଶୁଣିବା। ଆଉ ମୁଁ ବି ସେଥିଲାଗି ଆପଣ ମାନଙ୍କୁ ବି ଟିକେ ଶୁଣେଇବାକୁ ଚାହିଁଲି। ତ ସାଙ୍ଗମାନେ, ଆମେ ଚାଲନ୍ତୁ ଶୁଣିବା। ଇଣ୍ଡଷ୍ଟ୍ରି ପାର୍କରେ ମା ମାନେ ମେସିନାରୀ ରଖି ପ୍ରଡକ୍ଟିଭିଟି ବନେଇକିରି ମାର୍କେଟ ସହିତ ଲିଙ୍କ କରିବା ଯୋଉ ମୋର ଅଛି ଉଦ୍ଦେଶ୍ୟ, ସେଇଆ ହିଁ କରିବା। ଆପଣ ଜାଣିଥିବେ, ଜିଲ୍ଲାପାଳଙ୍କ ସହିତ ମୁଁ ଆସିଥିଲି, ମମତା ଗ୍ରୁପ ଆସିଥିଲି। ସେ ଝାରକାଟା, ହଁ, ଝାରକାଟାରେ ଯିଏ ଯୋଉ ଛୋଟ ମାଧ୍ୟମରେ ବ୍ୟାଗ ବନଉଛନ୍ତି, ପାପୋଛା ବନଉଛନ୍ତି, ବିଭିନ୍ନ ପ୍ରକାର ଟୟ ବି ବନଉଛନ୍ତି, ତାଙ୍କୁ ସରକାର, ଜିଲ୍ଲାପାଳଙ୍କ ଆସି ତାଙ୍କୁ ଆମ ସରକାର ମାଧ୍ୟମରେ ଜିଲ୍ଲା ପ୍ରଶାସନ ପ୍ରତିବର୍ଷ ତାଙ୍କୁ 2000 ଆମର ଜିପିରେ ସୁଭଦ୍ରା ଭବନ କରାଯିବ, ଯାହାକି ମା ମାନେ ସେଠି ମିଟିଂ କରିପାରିବେ, ୱାର୍କସପ୍ ଟ୍ରେନିଂ ନେଇପାରିବେ, ତାଙ୍କ ଦକ୍ଷତା ବଢେଇ ପାରିବେ। ଏହିପରି କାର୍ଯ୍ୟକ୍ରମ ଏହା ପରେ ଆମର ସଭା ସଂଘ ହୋଇଥିଲା। ତ ତା ଲାଷ୍ଟ କୁ ଆମର ମହିଳା ମାନଙ୍କୁ ସମସ୍ତଙ୍କୁ ଟିଫିନ ବି ଦେଇଥିଲେ। ତାପରେ ଆମେ ଘରକୁ ଫେରିଥିଲୁ।